ଆପଣ କେବେ ଶୁଣିଛନ୍ତି କି ବୃହସ୍ପତି ଗ୍ରହରେ ହୀରା ବର୍ଷା ପଡ଼େ ବୋଲି? ହଁ, ବିଜ୍ଞାନ ମାନେ କହୁଛନ୍ତି ବୃହସ୍ପତିର ବିଜୁଳି ତୁଫାନରେ କାର୍ବନ କଣିକା ବନିଥାଏ। ଭୟଙ୍କର ଚାପ ଓ ତାପ ତାହାକୁ ହୀରାରେ ପରିବର୍ତ୍ତନ କରିଥାଏ। ମାନେ ସତରେ ମେଘରୁ ହୀରାର ବର୍ଷା ପଡ଼େ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ହୀରାର ବର୍ଷା ହୁଏ ତାହେଲେ ଆମେ ସେହି ହୀରାକୁ ପୃଥିବୀକୁ ଆଣିପାରୁନାହୁଁ କାହିଁକି? ଏହାର ଉତ୍ତରଟି ମଧ୍ୟ ବହୁତ ରୋମାଞ୍ଚକ। ବୃହସ୍ପତିରେ ଭୂମି ବା ସରଫେସ୍ ନାହିଁ। ସେଇଟା ଏକ ଗ୍ୟାସ୍ ଜିଆଣ୍ଟ। ଯେକୌଣସି ସ୍ପେସକ୍ରାଫ୍ଟ ସେଥିରେ ପହଞ୍ଚିବାକୁ ଚେଷ୍ଟା କଲେ ଭୟଙ୍କର ଚାପରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ହୀରା ବର୍ଷା ହେଲେ ମଧ୍ୟ ସେହି ହୀରାକୁ ତଳକୁ ପଡ଼ି ବୃହସ୍ପତିର ତାପରେ ଜଳି ଯାଇଥାଏ। ତେଣୁ ବୃହସ୍ପତିରେ ହୀରା ବର୍ଷା ସତ୍ୟ ହେଲେ ମଧ୍ୟ ସେହି ହୀରାକୁ ଆମେ କେବେ ବି ପୃଥିବୀକୁ ଆଣିପାରିବା ନାହିଁ। କିନ୍ତୁ ଚିନ୍ତା କରନ୍ତୁ, ଯଦି ଆଣିହେବ ପୃଥିବୀର ସମସ୍ତେ ଧନୀ ହୋଇଯିବେ। ଯଦି ଏ ଫ୍ୟାକ୍ଟଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।